ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବେ ଆଦର୍ଶ କହିଲେ ରୁବି ମାଉସୀଙ୍କୁ, କାହିଁକି ତୁମେ ପଲ୍ଲବୀଙ୍କୁ ଘୃଣା କରୁଛ ଯେ ପାଣି ଟିକେ ପିଇବାକୁ ଦେଲନି? ତାପରେ କହିବେ ଯାହା ହେବା କଥା ହୋଇଗଲାଣି, ଏବେ ତାମସା ବନ୍ଦ କର। ତାପରେ ମାୟା କହିବେ ଡାକ୍ତରଙ୍କୁ ଡକାଗଲାଣି, ସମସ୍ତେ ନିଜ ନିଜ ରୁମକୁ ଯାଅ। ତାପରେ ଆଦର୍ଶ କହିବେ କେହି କୁଆଡ଼େ ବି ଯାଇପାରିବେନି ଯେଉଁ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀଙ୍କୁ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ କେହି ଏଠୁ କୁଆଡ଼େ ବି ଯିବେନି। ତାପରେ ମାୟା କହିବେ ଯିଏ ଭୁଲ କରିଛି ତାର ଭୁଲ ମାଗିବା ଉଚିତ। ତାପରେ ମମତା କହିବେ ରୁବି ଦିଦି, ଶୋଷରେ ଥିବା ଲୋକଙ୍କୁ ନିଜର ଶତ୍ରୁ ବି ପାଣି ଦିଏ, ଆପଣ ଶତ୍ରୁଠୁ ବି ହୀନିମାନ ହୋଇଗଲେଣି। ଗୌରବ କହିବେ ମୁଁ ଏ ଘଟଣାରେ ଆଦର୍ଶ ସାଙ୍ଗରେ ଅଛି। ସେ ତ କିଛି ଭୁଲ କହୁନି। ତାପରେ କହିବେ ଇଏ ତୁ କଣ କହୁଛୁ ଆଦର୍ଶ, କଣ ତୁ ବଡ଼ ସାନ ଭୁଲିଗଲୁଣି? ତାପରେ ରୁବି ଦିଦିଙ୍କୁ କହିବେ ରୁମକୁ ଯିବାକୁ। ଆଦର୍ଶ କହିବେ ଯେ ଏଠୁ କୁଆଡ଼େ ବି ଯିବେନି ଯେ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀଙ୍କୁ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀ ଏଠୁ ଯାଇପାରିବେ ନାହିଁ। ରୁବି ମାଉସୀ ପଲ୍ଲବୀଙ୍କ ପ୍ରତି ଯେଉଁ ବ୍ୟବହାର ଦେଖାଇଲେ, ତୁମେ କୁହ ମା, ତାପରେ ତାଙ୍କୁ ସମ୍ମାନ ଦେବାକୁ ଇଚ୍ଛା ହେବ? ତାପରେ ମାୟା କହିବେ ଆଦର୍ଶକୁ କହିବେ ସରି ମା, ମୁଁ କିଛି ଭୁଲ କହିନି, ତେଣୁ ମୁଁ ଆଜି କାହାରି କଥା ଶୁଣିବିନି। ତାପରେ ମାୟା କହିବେ ଶୁଣୁଛ ତ ଆନନ୍ଦ, ଆଦର୍ଶ ରୁବି ଦିଦିଙ୍କୁ କଣ କହୁଛି? ଆନନ୍ଦ କହିବେ ହଁ ଶୁଣିପାରୁଛି ମାୟା, ଆଦର୍ଶ ଯାହା କହୁଛି ତାହା ଠିକ୍ କହୁଛି। ନୀଲମ ତାଙ୍କ ମନରେ ଭାବୁଥାଏ ବାରମ୍ବାର ମନା କରୁଥିବାରୁ ନ ଶୁଣିଲେ ଏମିତି ହୁଏ। ତାପରେ ଆନନ୍ଦ କହିଲେ ପଲ୍ଲବୀ ହେଉଛନ୍ତି ମହାପାତ୍ର ଖାନଦାନୀର ବୋହୂ। ବୋହୂକୁ କେବେହେଲେ ବି ନିନ୍ଦା ଏବଂ କୌଣସି ପ୍ରକାରର ଆଘାତ ଦେବା ଉଚିତ ନୁହେଁ। ଆନନ୍ଦ କହିବେ ରୁବି ଦିଦି, ଆପଣ ଯଦି ଆପଣ ଏଠାରେ ରହିବାକୁ ଚାହାନ୍ତି ତାହେଲେ ପଲ୍ଲବୀଙ୍କୁ କ୍ଷମା ମାଗିବାକୁ ପଡ଼ିବ। ତାପରେ ସେଠାରୁ ସମସ୍ତେ ଧୀରେ ଧୀରେ ସମସ୍ତେ ଚାଲିଗଲେ। ଆନନ୍ଦ କହିବେ ପଲ୍ଲବୀଙ୍କ ଚିକିତ୍ସା ପାଇଁ ରୁମକୁ ନେଇଯାଅ, ଡାକ୍ତରକୁ ଡକାଗଲାଣି ଏବଂ ସମସ୍ତେ ନିଜ ନିଜ ରୁମକୁ ଫେରିଯାଆନ୍ତୁ, ଡକ୍ଟର ଆସିବେ। ତାପରେ ଡକ୍ଟର କହିବେ ପେନ୍ କିଲର ଦେଇଯାଇଛି, ଏବେ ବ୍ୟସ୍ତ ହେବାର କିଛି ନାହିଁ, ପଲ୍ଲବୀ ଏବେ ସୁସ୍ଥ ଅଛନ୍ତି। ତାପରେ ଏତିକି କହି ଡକ୍ଟର ଚାଲିଯିବେ। ଆଦର୍ଶ ପଲ୍ଲବୀଙ୍କୁ ପଚାରିବେ ଏସବୁ ହେଲା କିପରି, ତୁମେ ଯାଇଥିଲ କୁଆଡ଼େ? ତାପରେ ପଲ୍ଲବୀ କହିବେ ମୋ ଉପରେ ମିଛ ଆଲିଗେସନ ଲଗାଇ ମୋର ଚାକିରିରୁ ସସ୍ପେଣ୍ଡ କରିଥିବାରୁ ମୁଁ ତାହାକୁ ମିଛ ପ୍ରମାଣ କରିବା ପାଇଁ ସେଠାକୁ ଯାଇଥିଲି, ଯେଉଁଠାରେ ଟ୍ରକ୍ ଡ୍ରାଇଭରଙ୍କ ସହ ହାତାହାତି ହୋଇଥିଲା। ମୁଁ ଯେତେବେଳେ ଗଲି, ଯିବା ବାଟରେ ଏକ ଟ୍ରକ୍ ଆସି ମୋତେ ଧକ୍କା ଦେଇଥିଲା ଏବଂ ସେଠାରେ ଯିବା ଆଗରୁ ମୁଁ ସେ ଟ୍ରକ୍ ବାଲାଙ୍କୁ ପଚାରିଥିଲି ଏବଂ ସେଠିକାର ଭିଡ଼ିଓ ବନେଇଥିଲି। ତାପରେ ଏକ ଭେନ୍ ଗାଡ଼ି ଆସି ମୋତେ ଧକ୍କା ଦେଲା। ତାପରେ ମୋ ମୋବାଇଲ ଫୋନଟି ତଳେ ପଡ଼ିଗଲା ଏବଂ ଗୋଟିଏ ସାପ ଆସି ମୋ ଉପରେ ଚଢ଼ିଗଲା, ବରଂ ମୋତେ ସେ ସାପଟି କାମୁଡ଼ିଲା ନାହିଁ। ତାପରେ ଗୌରବ କହିବେ ଯା ହଉ, ଭଗବାନଙ୍କ କୃପା ଯୋଗୁଁ ତୁମ ଦେଇକି କିଛି ହେଉନଥିଲା। ତାପରେ ମମତା କହିବେ ଏମିତି ବି କିଛି ନ କହି କୁଆଡ଼େ ବି ଯାଇନଥାନ୍ତୁ, ଯଦି ଏମିତି ଯିବାର ଥିଲା ତାହେଲେ ଆମକୁ କହିକି ଯିବୁ।